ଶ୍ରାବଣ ମାସ ଆକାଶରେ ଭାସମାନ ମେଘମାଳା ସାରା ଦିନ ଧରି ବୃଷ୍ଟି ପଡ଼ୁଥାଏ। ସେଦିନଟି ଥିଲା ରାକ୍ଷୀ ପୂର୍ଣ୍ଣମୀର ତିଥି। ସ୍ୱର୍ଗ ମର୍ତ୍ତ୍ୟବାସୀଙ୍କ ମଧ୍ୟରେ ରାକ୍ଷୀ ଉତ୍ସବ ମହା ଧୁମ୍ଧାମ୍ ସହିତ ପାଳିତ ହେଉଥିଲା। ଭଉଣୀମାନେ ଭାଇମାନଙ୍କର ହସ୍ତରେ ରାକ୍ଷୀ ବନ୍ଧନ କରି ତାଙ୍କର ଦୀର୍ଘାୟୁଷ କାମନା କରୁଥିଲେ। କିନ୍ତୁ ସିଦ୍ଧିଦେବ ଗଣେଶଙ୍କର ମାନସପୁତ୍ର ଦୁହିଁଙ୍କର ମନରେ କୌଣସି ଫୁର୍ତ୍ତି ଓ ସରାଗ ନଥିଲା। ଭଉଣୀଙ୍କ ଅଭାବରେ ସେମାନେ ଏହି ଉତ୍ସବରେ ଯୋଗଦାନ କରିପାରୁନଥିଲେ। କିଏ ତାଙ୍କର ହସ୍ତରେ ରାକ୍ଷୀ ବନ୍ଧନ କରିବ? ଅନେକ ସିଦ୍ଧାନ୍ତ ପରେ ଦୁଇ ଭାଇ ମିଳି ପିତା ଗଣେଶଜୀଙ୍କ ନିକଟରେ ରାକ୍ଷୀ ବନ୍ଧନର ଦାବି ଜଣାଇଲେ। ଗଣେଶ ସେତେବେଳେ ମହା ଅସୁବିଧାରେ ପଡ଼ିଲେ। ଦେବର୍ଷି ନାରଦ ଏହି ସମସ୍ୟାର ସମାଧାନ କରିଦେଲେ। ତାଙ୍କର ପରାମର୍ଶରେ ଗଣେଶଙ୍କର ଦକ୍ଷିଣ ହସ୍ତରୁ ଆବିର୍ଭୂତା ହେଲେ ଶ୍ରୀ ଶ୍ରୀ ସନ୍ତୋଷୀ ମାତା।